ନମସ୍କାର ବନ୍ଧୁଗଣ, ଆଜି ମୁଁ ଯେଉଁ କାହାଣୀଟି କହିବାକୁ ଯାଉଛି ଏହା ଏକ ସତ୍ୟ କାହାଣୀ ଅଟେ। ସେ ସେପ୍ଟେମ୍ବର ମାସ ଥିଲା। ଅନ୍ଧାର ରାତି ଥିଲା। ଧୀରେ ଧୀରେ ଥଣ୍ଡା ପବନର ଲହରୀ ଆସୁଥିଲା। ଆକାଶରେ ବିଜୁଳି ଚମକୁଥିଲା। ମହେନ୍ଦ୍ର କାକା ତାଙ୍କ ଘରଠାରୁ ଦୂରରେ ତାଙ୍କ କ୍ଷେତରେ ଏକ ଖଟିଆରେ ଶୋଇଥିଲେ। ତାଙ୍କ କ୍ଷେତ ଗାଁ ପୋଖରୀ ପାଖରେ ଥିଲା। ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ପୋଖରୀଟି ପୂର୍ଣ୍ଣ ହୋଇଗଲା ଏବଂ କ୍ଷେତରେ ଘାସ ମଧ୍ୟ ବଢ଼ିଗଲା। ସେଥିପାଇଁ ଅନ୍ଧାରରେ ସବୁକିଛି ଭୟଙ୍କର ଲାଗୁଥିଲା। ସେହି ପୋଖରୀ କୂଳରେ 6-7ଟି ଆମ୍ବ ଗଛ ଥିଲା। ଆମ୍ବ ଗଛର ଡାଳର ଶବ୍ଦ ମଧ୍ୟ ବହୁତ ଭୟଙ୍କର ମନେ ହେଉଥିଲା। ଠିକ୍ ସେତିକିବେଳେ ହଠାତ୍ କ୍ଷେତରେ ବନ୍ଧା ହୋଇଥିବା ମଇଁଷିଗୁଡ଼ିକ ଚିତ୍କାର କରିବାକୁ ଲାଗିଲେ। ମହେନ୍ଦ୍ର କାକା ବୁଝିପାରିଲେ ନାହିଁ ଯେ ମଇଁଷିମାନେ ଏପରି କାହିଁକି କରୁଛନ୍ତି। ସେ ଭାବିଲେ ଯେ ହୁଏତ ଥଣ୍ଡା ଯୋଗୁଁ ଏହି ମଇଁଷିମାନେ ଏପରି କରୁଥିବେ। ସେଥିପାଇଁ ମହେନ୍ଦ୍ର ଚାଚାଙ୍କ କ୍ଷେତ୍ରରେ ଏକ ନିଆଁ ଜଳୁଥିଲା। ଏହା ମହେନ୍ଦ୍ର କାକାଙ୍କ ନଜରରେ ପଡ଼ିଲା। ସେ ଦେଖିଲେ ଜଣେ ମହିଳା ତାଙ୍କ ଖଟରେ ବସିଛନ୍ତି। ଏହା ଦେଖି ତାଙ୍କ ଶରୀର ଭୟରେ ଥରିବାକୁ ଲାଗିଲା। ଠିକ୍ ସେହି ସମୟରେ ଆକାଶରେ ଏକ ଜୋରରେ ବିଜୁଳି ଚମକିଥିଲା। କିନ୍ତୁ ମହେନ୍ଦ୍ର କାକା ଆଗରୁ ବହୁତ ସାହସୀ ଥିଲେ। ଆଜି ମଧ୍ୟ ସେ ଟିକିଏ ଭୟଭୀତ ଅନୁଭବ କରୁଥିଲେ। ସେହି ମୁହୂର୍ତ୍ତରେ କାକା ଏକ ଶୁଖିଲା ଘାସକୁ ନେଇ ନିଆଁରେ ପକାଇଦେଲେ। ନିଆଁ ଆହୁରି ଜୋରସେ ବଢ଼ିବାକୁ ଲାଗିଲା। ଫଳରେ ମହିଳା ଜଣକ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଥିଲେ। ଟ୍ୟାପ୍ ପାଖରେ ବସିଥିବା ମହିଳା ଜଣକ କିଏ? କାକା ଜୋରସେ ପଚାରିଲେ, କିଏ? ଅନ୍ୟ ପାଖରୁ କୌଣସି ପ୍ରତିକ୍ରିୟା ପାଇଲେ ନାହିଁ। ସେଥିପାଇଁ କାକା ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ବୁଝିବାରେ କିଛି ନୂଆ ଆସିଗଲା। ମାମୁଁ ଠିଆ ହେଲେ। ସେଥିପାଇଁ ମହେନ୍ଦ୍ର କାକା ଭାବିଲେ ଯେ ଏବେ ଭୟ କଲେ କିଛି ହେବ ନାହିଁ। ମୋତେ ସାହସର ସହିତ କାମ କରିବାକୁ ପଡ଼ିବ। କାରଣ ଯିଏ ଭୟ କରେ ତାକୁ ମୃତ ବୋଲି ବିବେଚନା କରାଯାଏ। କାକା ହାତରେ ଗୋଟିଏ ବଡ଼ ବାଡ଼ି ନେଇ ପଚାରିଲେ, ତୁମେ କିଏ? ତୁମେ କାହିଁକି ଭାବୁଛ ଯେ ମୁଁ ତୁମକୁ ଭୟ କରୁଛି? କିନ୍ତୁ ସତ୍ୟ ଏହି ଥିଲା ଯେ କାକା ସମ୍ପୂର୍ଣ୍ଣ ଭୟଭୀତ ଥିଲେ। ଭିତରେ ଥରୁଥିଲେ। ତାଙ୍କ ମାମୁଁଙ୍କ ରାଗି ମୁହଁ ଦେଖି ମହିଳା ଜଣକ ଠିଆ ହୋଇ ଜୋରରେ କହିଲେ, ତୁମେ ମୋତେ ଭୟ କରୁନାହଁ? ମାମୁଁ ସାହସ ସଂଗ୍ରହ କରି କହିଲେ, ଏଠାରୁ ଚାଲିଯାଅ, ନଚେତ୍ ମୁଁ ଏହି ବାଡ଼ିରେ ତୁମର ମୁଣ୍ଡ ଭାଙ୍ଗିଦେବି। ମହେନ୍ଦ୍ର କାକା ଏତିକି କହି ତାଙ୍କ ବାଡ଼ି ଉଠାଇଲେ ଏବଂ ସେହି ମୁହୂର୍ତ୍ତରେ ମହିଳା ଜଣକ ତାଙ୍କ ପାଟି ଉଠାଇଲେ, ଏବେ ତୁମେ ମୋତେ ମୋ ନିଜ ଘରୁ ବାହାର କରିଦେବ? ମୁଁ ଏଠାରେ ମୋର ପିଲାଦିନ ବିତାଇଛି। ଏହା ମୋର ଘର। ମୁଁ ବର୍ଷ ବର୍ଷ ଧରି ଏଠାରେ ରହୁଛି। ଏହା ଶୁଣି କାକାଙ୍କ ଭୟ ଏବଂ କ୍ରୋଧ ଉଭୟ କମ୍ପିଗଲା। ସେମାନେ ଅନୁଭବ କଲେ ଯେ ମୁଁ ମୋ ସାମ୍ନାରେ ଠିଆ ହୋଇଥିବା ମହିଳାଙ୍କୁ ଜାଣେ। ତାଙ୍କ ସ୍ୱର ମଧ୍ୟ ପରିଚିତ ଶୁଭୁଥିଲା। କାକା ଭାବିବାକୁ ଲାଗିଲେ ଯେ ମହିଳା ଜଣକ କିଏ? ଯଦି ମୁଁ ଏହି ମହିଳାଙ୍କୁ ଜାଣେ ତେବେ ସେ ଏତେ ଭୟଙ୍କର କାହିଁକି ଏବଂ ଏହା କାହିଁକି ଏକ ଭୟଙ୍କର ରୂପରେ ଅଛି? ଏ ହେଉଛନ୍ତି ଜ୍ୟୋତି, ମୋର ବଡ଼ ଭଉଣୀ। ଆମେ ପିଲାଦିନେ ଜ୍ୟୋତି ଆଉ ମୁଁ ଏକାଠି କ୍ଷେତରେ ଘାସ କାଟୁଥିଲୁ। ଏବେ ମହେନ୍ଦ୍ର କାକା ସମ୍ପୂର୍ଣ୍ଣ କଥା ବୁଝିପାରିଲେ। ଏହା ଜ୍ୟୋତିଙ୍କ ପିଲାଦିନ ବିଷୟରେ। ଯେତେବେଳେ ଜ୍ୟୋତି 14 ବର୍ଷର ହୋଇଥିଲେ ସେ ଏହି ପଡ଼ିଆରେ କିଛି ଗାଁର ପିଲାଙ୍କ ସହିତ ଖେଳୁଥିଲେ। ଅନ୍ୟ ପିଲାଙ୍କ ପରି ଜ୍ୟୋତି ମଧ୍ୟ ଏକ ଗଛରେ ଚଢ଼ି ଗୋଟିଏ ଡାଳରୁ ଅନ୍ୟ ଡାଳକୁ ଡେଉଁଥିଲେ। ହଠାତ୍ ଜ୍ୟୋତି ଯେଉଁ ଡାଳରେ ବସିଥିଲେ ତାହା ଭାଙ୍ଗିଗଲା ଏବଂ ଜ୍ୟୋତି ମୁହଁ ମାଡ଼ି ପଡ଼ିଗଲେ। ଏହା ଦେଖି
ସମସ୍ତେ ପିଲାମାନେ ଭୟ କରି ଚିତ୍କାର କରିବାକୁ ଲାଗିଲେ। ପିଲାମାନଙ୍କ ଚିତ୍କାର ଶୁଣି ବୟସ୍କ ଲୋକମାନେ ସେଠାରେ ପହଞ୍ଚି ଜ୍ୟୋତିଙ୍କୁ ଡାକ୍ତରଖାନା ନେଇଗଲେ। କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଜ୍ୟୋତିଙ୍କର ମୃତ୍ୟୁ ହୋଇଯାଇଥିଲା। ମହେନ୍ଦ୍ର କାକା ଏସବୁ କଥା ମନେ ପକାଇଲେ ଏବଂ ସେ ସିଧା ଜ୍ୟୋତିଙ୍କ ପାଖକୁ ଯାଇ କାନ୍ଦିବାକୁ ଲାଗିଲେ। ଯେତେବେଳେ ଗାଁ ଲୋକ ଏହା ଜାଣିଲେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରକୃତରେ ଏହା ଆଲୋକ ହିଁ ଥିଲା। ଗାଁର ଜଣେ ବୟସ୍କ ବ୍ୟକ୍ତି କହିଲେ, ଜ୍ୟୋତି ଯେତେବେଳେ ମରିଗଲେ ସେ ଶିଶୁ ଥିଲେ, ସେଥିପାଇଁ ତାଙ୍କୁ ଶିଶୁ ଭାବି କବର ଦିଆଯାଇଥିଲା। କିନ୍ତୁ ପ୍ରକୃତରେ ତାଙ୍କର ଶେଷକୃତ୍ୟ କରାଯିବା ଆବଶ୍ୟକ ଥିଲା। ସେଥିପାଇଁ ଜ୍ୟୋତିଙ୍କ ଆତ୍ମା ଆଜି ପର୍ଯ୍ୟନ୍ତ ଘୁରି ବୁଲୁଛି। ମହେନ୍ଦ୍ର କାକା ତୁରନ୍ତ ଜ୍ୟୋତିକୁ ସେଠାରେ ପୋତା ଯାଇଥିଲା ସେଠାରୁ ବାହାର କରିଦେଲେ। ତାଙ୍କ ପାଖକୁ ଯିବାକୁ ମଧ୍ୟ କାହାର ସାହସ ନଥିଲା। ଠିକ୍ ସେହି ସମୟରେ ଜ୍ୟୋତିର ଆତ୍ମା ଗାଁ ଲୋକଙ୍କ ସାମ୍ନାରେ ଆସି କହିଲା, ହଁ ତୁମେ ଠିକ୍ କହିଛ, ମୁଁ ମରିଯାଇଥିଲି। ତୁମକୁ ମୋତେ ଭୟ କରିବାର ଆବଶ୍ୟକତା ନାହିଁ। ମୁଁ ଏବେ ବି ଗାଁର ଝିଅ, କିନ୍ତୁ ମୁଁ ଆଜି ବି ଏପର୍ଯ୍ୟନ୍ତ ବୁଲୁଛି। ଦୟାକରି ମୋତେ ମୁକ୍ତ କର। ପରେ ମହେନ୍ଦ୍ର ଚାଚା ଜ୍ୟୋତିଙ୍କ ଶରୀରକୁ ଦାହ କରିଥିଲେ ଏବଂ ତାଙ୍କ ଆତ୍ମାକୁ ଶାନ୍ତି ଦେଇଥିଲେ। ସାଙ୍ଗମାନେ, ଆପଣଙ୍କୁ ଏହି କାହାଣୀଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।